ହାଇ ସାଙ୍ଗମାନେ, ମୁଁ ତୃପ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ ସ୍ୱାଗତ କରୁଛି। ଆସନ୍ତୁ ଡିଟେଲ୍ସ ଦେଖିବା, କିପରି ଭାବରେ ସୁଭଦ୍ରା ଫର୍ମ ଆମେ ଗୋଟି ଗୋଟି କରି ଫିଲ୍ଅପ୍ କରିବା। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ଜାଣିପାରିବେ କେମିତି ଫିଲ୍ଅପ୍ ହେବ ସୁଭଦ୍ରା ଯୋଜନାର ଫର୍ମ ଆଉ କେତୋଟି ଫର୍ମ ରହୁଛି, ଟୋଟାଲ୍ କେତେଟା ଫର୍ମ ରହୁଛି, କ'ଣ ରହୁଛି, ଆପଣ ଟୋଟାଲ୍ ଡିଟେଲ୍ସ ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଭାଗ କ ଦେଲା ଆବେଦନକାରୀଙ୍କ ସବିଶେଷ ବିବରଣୀ। ଦେଖନ୍ତୁ, ଆପଣ ଏଠି ସବୁ ଓଡ଼ିଆରେ ଦେଇଛି। ଆପଣ ଚେଷ୍ଟା କରିବେ ଇଂଲିଶରେ ଦେବାକୁ। ଓଡ଼ିଆରେ ଲେଖିଲେ ବି ଆପଣ ଚଳିବ, ଇଂଲିଶରେ ଦେଲେ ସବୁଠାରୁ ବେଟର୍ ହେବ। ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ଼ରେ ତ ଇଂଲିଶରେ ବି ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି। ତେଣୁକରି ଇଂଲିଶରେ ସମ୍ପୂର୍ଣ୍ଣ ନାମ ଯେମିତି ଲେଖା ହେଇଛି, ଭୁଲ ଥିଲେ ଭୁଲ କରି ଲେଖିବେ, ଠିକ୍ ଥିଲେ ଠିକ୍ କରି ଲେଖିବେ। ହେଲା କି? ଏଇଟା ମନେ ରଖନ୍ତୁ, ଯେମିତି ଲେଖା ହେଇଛି ସେମିତି ଏକା ଲେଖିବେ ସମ୍ପୂର୍ଣ୍ଣ ନାମ। ତାପରେ ଆଧାର ସଂଖ୍ୟା, ଯେଉଁ ଆପଣଙ୍କର 16ଟି ଆଧାର ନମ୍ବର ଅଛି, ସେ ଆଧାର ନମ୍ବର ଟୋଟାଲରେ ଲେଖି ପୂରଣ କରିବେ। ସ୍ୱାମୀ ପିତାଙ୍କ ନାମ, ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କ ସ୍ୱାମୀଙ୍କ ନାମ ଆପ୍ଲାଏ କରିବେ। ଯିଏ ଅବିବାହିତା, ସିଏ ପିତାଙ୍କ ନାମ ଆପ୍ଲାଏ କରିବେ ଆଧାର ଅନୁଯାୟୀ। ହେଲା? ଆଧାରରେ ଯେମିତି ଲେଖା ହେଇଥିବ ସେମିତି ଲେଖିବେ, ଏପଟ ସେପଟ କରିକି ଲେଖିବେନି କି ମନକୁ ଲେଖିବେନି। ଜନ୍ମ ତାରିଖ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଛି, ଫାଷ୍ଟ ଦିନ ପକାଇବେ, ତାପରେ ମାସ ପକାଇବେ, ତାପରେ ବର୍ଷ ପକାଇବେ। ପକାଇ ସାରିଲା ପରେ ଦେଖନ୍ତୁ, ବର୍ଗ, ଆପଣଙ୍କର କେଉଁ ବର୍ଗ, ସାଧାରଣ ବର୍ଗ କି ଅନୁସୂଚିତ ବର୍ଗ କିମ୍ବା ଅନୁସୂଚିତ ଜନଜାତି ବର୍ଗ, ଏଗୁଡ଼ା ଲେଖିବେ। ଶାରୀରିକ ଭିନ୍ନକ୍ଷମ ହଁ କି ନା ଲେଖିବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାରରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଏଠି ପକାଇବେ। ବିକଳ୍ପ ମୋବାଇଲ ନମ୍ବର, ଯଦି ଆପଣଙ୍କର ଆଉ ଏକ୍ସଟ୍ରା ମୋବାଇଲ ନମ୍ବର ଥାଏ, ତାହେଲେ ସେଇଟା ପକାଇବେ। ଆପଣଙ୍କର କେଉଁ ଜିଲ୍ଲା ପକାଇବେ। 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଆପଣଙ୍କର କେଉଁ ଗ୍ରାମ ପକାଇବେ, ତାପରେ ଗ୍ରାମ ପଞ୍ଚାୟତ ନାଁ ପକାଇବେ, ତାପରେ ବ୍ଲକ କ'ଣଟା ପକାଇବେ। ତାପରେ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର ପକାଇବେ ଆପଣଙ୍କର ସହର। ପ୍ରାୟତଃ ଆମେ ଗ୍ରାମାଞ୍ଚଳ ପକାଉଛେ, ଗ୍ରାମାଞ୍ଚଳ ପକାଇବେ। ସହରାଞ୍ଚଳ ନିମନ୍ତେ ସେମିତି ସେମାନେ ୱାର୍ଡ଼ ନମ୍ବର ପକାଇବେ, ଅର୍ବାନ୍ ଲୋକାଲ୍ ବଡ଼ି ଯେଉଁଟା ପକାଇବେ, ସହର ବା ନଗର ଯେଉଁଟା ସେଇଟା ପକାଇବେ। ତାପରେ 12 ନମ୍ବର ଦେଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ବ୍ୟାଙ୍କ, କେଉଁ ବ୍ୟାଙ୍କଟା ଏଇଟା ଲେଖିବେ। ତାପରେ ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ, 2 ନମ୍ବର ପେପର ଦେଖନ୍ତୁ। ଏଠି ଭାଗ ଖ ଘୋଷଣାନାମା ପଚାରିଲା। ଏଠି କ'ଣ ଲେଖନ୍ତି, ସେଇଠି ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ କେବଳ କ'ଣ କରିବେ ନା ଟିକ୍ ଚିହ୍ନ ମାରିବେ। ଫାଷ୍ଟ ପଚାରିଲା, ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଟିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ମାରିବେ ଠିକ୍। ଆପଣ ମନେ ରଖନ୍ତୁ, 1 ଜୁଲାଇ 2024ରୁ ଆରମ୍ଭ ହେଉଥିବ 21, ଯେମିତି 60 ବର୍ଷରୁ କମ୍ ଅଟେ କିମ୍ବା ତାଠାରୁ ଅଧିକ ଏବଂ ଯେଉଁ 60 ବର୍ଷରୁ କମ୍ ଅଟେ, ସେଇଟା ହେଉଥିବ। ଯାହା ସବୁ ଓଡ଼ିଆରେ ଲେଖା ହେଇଛି, ସେଇଟା ଠିକ୍ କି ଭୁଲ ଠିକ୍ କରିବେ। ତାପରେ ଭାଗ କ। ଭାଗ କଟା ଏତଦ୍ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ସେଇଟା ଯାହା ଯାହା ଅଛି ଆପଣ ଠିକ୍ସେ ପଢ଼ିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଦେଖିବେ। ତାପରେ ଆପଣଙ୍କର ଆବେଦନକାରୀଙ୍କ ଦସ୍ତଖତ ମାରିବେ, କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ତାରିଖ ପକାଇବେ, ତାପରେ ଦେବେ। ଏଇଟା 3 ନମ୍ବର ପେଜ୍। ଆଉ ଗୋଟେ ଅଛି, ଦେଖନ୍ତୁ। ଏଥିରେ ଆପଣଙ୍କର କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଏଇଟା ଅଫିସିଆଲି ଫିଲ୍ଅପ୍ କରାଯିବ। ଫିଲ୍ଅପ୍ ଏଇ ତିନିଟା ଯାକ ମାରି ସାରିକି ଆପଣ ଦାଖଲ କରିବେ।